ରାଜ୍ୟରେ 24 ଘଣ୍ଟାରେ 1904 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ 1904 ଆକ୍ରାନ୍ତଙ୍କ ମଧ୍ୟରୁ 1115 ଜଣ କ୍ୱାରେଣ୍ଟିନ୍ରେ ରହିଥିଲେ। ସେପରି ଲୋକାଲ କଣ୍ଟାକ୍ଟ 799 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 221 ଚିହ୍ନଟ ହୋଇଥିବା ବେଳେ କଟକରୁ 101, କେନ୍ଦ୍ରାପଡ଼ାରୁ 106, ନୂଆପଡ଼ାରୁ 128 ଓ ସୁନ୍ଦରଗଡ଼ରୁ 100 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 16 କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1168ରେ ପହଞ୍ଚିଛି। ଆଜି ମୟୂରଭଞ୍ଜରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ସେହିପରି କଳାହାଣ୍ଡିରୁ 3, ଭୁବନେଶ୍ୱର ଓ ନୂଆପଡ଼ାରୁ 2 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଭଦ୍ରକରୁ ଜଣେ ଲେଖାଏଁଙ୍କ ମୃତ୍ୟୁ ହୋଇଛି। ତେବେ ଏ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯଦି କହିବା କି ରାଜ୍ୟରେ ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା କମୁଛନ୍ତି, କିନ୍ତୁ ମୃତ୍ୟୁହାର ବେଶ ଦିନକୁ ଦିନ ବଢି ବଢି ଚାଲିଛି। ଦେଖନ୍ତୁ ନିମିତ୍ତ, ନିଶ୍ଚିତ ଭାବରେ ଆଜି ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 1904 ରହିଛି। ଲଗାତାର ଭାବରେ ଆପଣ ଦେଖିବେ ବିଗତ 10ରୁ 12 ଦିନ ହେବ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ କମି ଆସୁଛି। ଯଦିଓ ଯୋଉ କରୋନା ଟେଷ୍ଟ ର ହାରକୁ ଦେଖିବେ ଆପଣ, କରୋନା ଟେଷ୍ଟ ହାର ଗୋଟେ ପ୍ରକାର ସମାନ ରହିଛି। ଅର୍ଥାତ ଯେଉଁଭଳି ଭାବରେ ପୂର୍ବରୁ 40,000-50,000 ଭିତରେ କରୋନା ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ସେମିତି ରହିଛି, କିନ୍ତୁ ସଂକ୍ରମିତ ସଂଖ୍ୟା କମୁଛି। ଆଜି 1904 ନୂଆ ସଂକ୍ରମିତ ମିଶାଇ ରାଜ୍ୟରେ 2,72,250 ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇ ସାରିଲେଣି। ଏବଂ ତନ୍ମଧ୍ୟରେ ଦେଖିବେ 21,454 ହେଉଛି ଆକ୍ଟିଭ କେସ୍ ଆଜି ସୁଦ୍ଧା ରହିଛି, ଏଇ ନୂଆ 1904 କେସ୍କୁ ମିଶାଇ। ଅନ୍ୟପଟେ ରିକଭରି ରେଟ୍ ଯଦି ଦେଖିବେ, ରିକଭରି ରେଟ୍ରେ ଓଡ଼ିଶା ଗୋଟିଏ ଭଲ ସ୍ଥିତିରେ ଅଛି। 2,85,575 ଜଣ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ କରିସାରିଲେଣି। ଏବଂ ମୃତ୍ୟୁ ସଂଖ୍ୟା ଯେମିତି ଆପଣ କହୁଛନ୍ତି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ମୃତ୍ୟୁ ହାର ଗୋଟିଏ ପ୍ରକାର ଚିନ୍ତା ବଢାଇଛି ସରକାରଙ୍କର। ଆଜି ରାଜ୍ୟରେ 16 ଜଣଙ୍କ ମୁଣ୍ଡ ନେଇଛି କରୋନା, ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,168 ଜଣ ମୃତ୍ୟୁବରଣ କରିସାରିଲେଣି। ଏବଂ ସେପ୍ଟେମ୍ବର ମାସରେ ଯେଉଁଭଳି ଚିନ୍ତା ବଢିଥିଲା ଦେଖିବେ ଆପଣ, ସେପ୍ଟେମ୍ବର ମାସରେ କିଛି ସଙ୍ଗୀନ ହେଇଥିଲା, ବର୍ତ୍ତମାନ ଅକ୍ଟୋବର ମାସରେ ଟିକେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା 2 ଗୁଣ ଆକାରରେ ବଢୁଛି। ଏହା ଗୋଟିଏ ସଙ୍ଗୀନ ସ୍ଥିତି ଆଡକୁ ରାଜ୍ୟକୁ ନିଆଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ନିବେଦନ କରୁଛନ୍ତି, ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜେ ପ୍ଲାଜ୍ମା ଦାନ କରି ସମସ୍ତେ ନିବେଦନ କରୁଛନ୍ତି ଯେ କିଭଳି ଭାବରେ ସମସ୍ତେ ପ୍ଲାଜ୍ମା ଦାନ କରନ୍ତୁ, ରୋଗୀମାନଙ୍କର ଜୀବନ କିଭଳି ଭାବରେ ସେମାନେ ଫେରି ପାଇବେ, ଯେଉଁମାନେ ବର୍ତ୍ତମାନ ଅଧିକ କ୍ରିଟିକାଲ କଣ୍ଡିସନ ଅଛନ୍ତି ସେମାନଙ୍କୁ କିଭଳି ସୁସ୍ଥ କରାଯିବ ସେ ଦିଗରେ ସମସ୍ତେ ସଚେତନ ହୁଅନ୍ତୁ। ଯେଉଁ ଲୋକମାନେ ଆରୋଗ୍ୟ ଲାଭ କରୁଛନ୍ତି ସେମାନେ ପ୍ଲାଜ୍ମା ଦାନ କଲେ ଅନ୍ୟ ବ୍ୟକ୍ତିମାନେ ସୁସ୍ଥ ହୋଇପାରିବେ। ଏ କ୍ଷେତ୍ରରେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ଲାଜ୍ମା ଦାନ କରି ସେ ମଧ୍ୟ ଗୋଟେ ଉଦାହରଣ ପାଇଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଆଗକୁ ଶୀତଦିନ ଆସୁଛି, ଆପଣ ଦେଖିବେ ୟୁରୋପର ବିଭିନ୍ନ ଦେଶରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆରମ୍ଭ ହେଇଛି, ସେଠି ଯୋଉ ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ସେଠାକାର ସରକାର ଫେରିଛନ୍ତି। ସେ ଦୃଷ୍ଟିକୋଣରୁ ଆଗକୁ ଯେହେତୁ ଶୀତଦିନ ଆସୁଛି, ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ ଯେମିତି ଆମେ ଅନୁପାଳନ କରୁଥିଲେ ସେମିତି ଅନୁପାଳନ କରିବା। ଯଦି ଏଥିରୁ ଆମେ ବିଚ୍ୟୁତି ରହିବା, ଯଦି ଏହାକୁ ଆମେ ଅନୁପାଳନ କରିବା, ତାହେଲେ ପୁଣି ଓଡ଼ିଶାରେ ମଧ୍ୟ ସେକେଣ୍ଡ ୱେଭ୍ ଆରମ୍ଭ ହେବ ବୋଲି ଗୋଟେ ପ୍ରକାର ଆକଳନ କରାହଉଛି। ନିହାତି ଭାବରେ ଦିବ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ଆମ ପ୍ରତିନିଧି ଦିବ୍ୟ ଯାହା କହୁଥିଲେ, ଆଗକୁ ଯେହେତୁ ଶୀତ ଦିନ ରହିଛି, ସଂକ୍ରମଣ ମାମଲା ବେଶୀ ଚିହ୍ନଟ ହେବାର ସମ୍ଭାବନା ରହିଛି, ତେଣୁ ସମସ୍ତେ କିଭଳି ପ୍ଲାଜ୍ମା ଦାନ କରିବା ଏବଂ ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ହୁଏତ କିଛି ମାତ୍ରାରେ ରୋକାଯାଇପାରିବ।